ଚହର ପାଲଟୁଛି କି ମହାନଦୀ ପାଣି। ପାଣି ପିଇବା ଦୂରର କଥା, ଛୁଇଁଲେ ରୋଗ ହେବାର ଭୟ ଲାଗିଲାଣି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ପାଣିସ୍ଥିତି ସାଂଘାତିକ। ଏ ହେଉଛି ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡ ସମ୍ବଲପୁର ସହରର ଦୃଶ୍ୟ। ସହରାଞ୍ଚଳର ମଳ ମିଶ୍ରିତ ଆବର୍ଜନା ଜଳ ଓ କାରଖାନାର ବିଷାକ୍ତ ରାସାୟନିକ ମିଶ୍ରିତ ପାଣି ମହାନଦୀ ପାଣିକୁ ଦୂଷିତ ନୁହେଁ, ବରଂ ବିଷାକ୍ତ କରୁଛି ବୋଲି ଅଭିଯୋଗ ହୋଇଛି। ମହାନଦୀ ଓଡ଼ିଶାକୁ ପ୍ରବେଶ କଲାପରେ ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା, ବୁର୍ଲା, ହୀରାକୁଦ, ସମ୍ବଲପୁର, ବିନିକା, ସୋନପୁର, ବୌଦ୍ଧ, ନୟାଗଡ଼, ଚୌଦ୍ୱାର, କଟକ ଓ ପାରାଦ୍ୱୀପ ଆଦି 44ଟି ଛୋଟ ବଡ଼ ସହରର ଆବର୍ଜନା ପାଣି ମହାନଦୀରେ ମିଶୁଛି। ଏସବୁ ସହରାଞ୍ଚଳରୁ ଦୈନିକ 46 କୋଟି 30 ଲକ୍ଷ ଲିଟର ଆବର୍ଜନା ପାଣି ମହାନଦୀରେ ପଡ଼ୁଛି। ସେହିପରି ବିଭିନ୍ନ କଳକାରଖାନାରୁ ପ୍ରତିଦିନ ହାରାହାରି 10 କୋଟି ଲିଟର ବିଷାକ୍ତ ରାସାୟନିକ ମିଶ୍ରିତ ପାଣି ମହାନଦୀକୁ ଯାଉଛି। ମହାନଦୀ କଡ଼ର 44ଟି ଛୋଟ ବଡ଼ ବସତି, 18 କାରଖାନା ଓ 15 କୋଇଲା ଖଣିରୁ ପ୍ରତିଦିନ ହାରାହାରି 57 କୋଟି 70 ଲକ୍ଷ ଲିଟର ତରଳ ଆବର୍ଜନା ମହାନଦୀରେ ମିଶୁଛି। ସ୍ୱରେଜ ବୋର୍ଡ ବର୍ଜ୍ୟ ଜଳ ପରିଚାଳନା କରିବା ଏବଂ ବିଶୋଧନ କରିବା ପାଇଁ ଗଠନ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ସ୍ୱେରେଜ ଟ୍ରିଟମେଣ୍ଟ ପାଇଁ ପ୍ଲାଣ୍ଟ ନିର୍ମାଣ ହୋଇପାରିନଥିବାରୁ ସହରାଞ୍ଚଳର ବର୍ଜ୍ୟ ଜଳ ମହାନଦୀରେ ମିଶୁଛି, ଯାହା ନଦୀ ପ୍ରଦୂଷଣର ମୁଖ୍ୟ କାରଣ। ମହାନଦୀ ହେଉଛି ଓଡ଼ିଶାର ଆମର ଜୀବନଧାରା, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ମହାନଦୀ ପାଣି ଅତି ପ୍ରଦୂଷିତ ବା ଦୂଷିତ ହୋଇସାରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନିକଟ ଅତୀତରେ ଏକ ପରୀକ୍ଷା ହୋଇଥିଲା ଏବଂ ସେହି ପରୀକ୍ଷାରେ ଜଣାପଡ଼ିଲା ଯେ ଇଏ ଡି ଶ୍ରେଣୀୟ ହେଲାଣି, ଅର୍ଥାତ୍ ଗୋରୁ ମଧ୍ୟ ଏହି ପାଣି ବ୍ୟବହାର କରିବା ପାଇଁ ଅନୁପଯୁକ୍ତ। ସେଭଳି ଅବସ୍ଥାରେ ଲୋକେ ସେହି ପାଣିକୁ ଖାଉଛନ୍ତି, ଗାଧୋଉଛନ୍ତି ଏବଂ ଯାବତୀୟ ତା'ର ଉପଯୋଗ କରୁଛନ୍ତି। ସରିଥିବା ଇ ସରକାର, ନବୀନ ସରକାର, କେତେ ମନ୍ତ୍ରୀ, କେତେ ବିଧାୟକ ମହାନଦୀ ଆସିକିରି ମାଠିଆ ଧରିକିରି ବୁଲୁଥିଲେ ମହାନଦୀକେ ବଚାବା ଲାଗି, ମହାନଦୀ ଏମିତି କର୍ମା ସେମିତି କେତେ ଭାଷଣ ମାରିଥିଲେ, କେତେ ଯୋଗାଡ଼, କେତେ ବାଜା ଗାଜା ସେ ଯାତ୍ରା କରୁଥିଲେ, କାହିଁ ଗଲା ତାଙ୍କ ସେ ମହାନଦୀ ପ୍ରତି ଦୁଃଖଟା। ବିପଦରେ ରାଜ୍ୟର ଜୀବନରେଖା ମହାନଦୀର ଜୈବ ବିବିଧତା। ଅନ୍ୟପଟେ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନ ନିର୍ଗତ ବର୍ଜ୍ୟବସ୍ତୁ ବିଡେନ ଓ ଇମ୍ ନଦୀରେ ମିଶିବା କାରଣରୁ ମାଛ ମଡ଼କ ମଧ୍ୟ ଦେଖାଦେଉଛି। ରାଜ୍ୟର ବିଭିନ୍ନ ନଦୀର ପ୍ରାୟ 19ଟି ସ୍ଥାନରେ ଜଳ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଚିହ୍ନଟ କରାଯାଇଛି। ପ୍ରତିକାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯାଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମୋଦନ କ୍ରମେ କାର୍ଯ୍ୟକାରୀ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ହେଲେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଚିନ୍ତାବ୍ୟକ୍ତ କରିଛନ୍ତି ପରିବେଶବିତ। କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଏ ନଦୀ ସଫେଇ ଆଉ ଜଳ ଉତ୍ସର ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ କହିଛନ୍ତି। ସେଥିଲାଗି ଆଜି ତାଙ୍କର ଆମର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ବି କହିଛନ୍ତି ଯେ ନଦୀ ସଫେଇ ଏକାନ୍ତ ଦରକାର, ତ ସେଥିପାଇଁ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ଜଳ ଉତ୍ସ ଗୁଡ଼ାକୁ ବଞ୍ଚାଇ ରଖିବା ଦରକାର ଆଉ ଆଚରଣ ଓ ଉଚ୍ଚାରଣ ସବୁ ସମାନ ହେବା ଦରକାର। ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି କି ଆପଣଙ୍କର ଶିଳ୍ପ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିବା ଦରକାର। ଡିସେଣ୍ଟ୍ରାଲାଇଜ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାନ୍ସ ସବୁ ଜାଗାରେ ହେବା କଥା। କିଛି ଜାଗାରେ ଓଡ଼ିଶାରେ ଟ୍ରାଏ କରାଯାଇଛି, ବହୁତ ଜାଗାରେ କରାଯାଇଛି, ଇଭେନ୍ ପାରାଦ୍ୱୀପରେ ମୁଁ କିଛି ମଡ଼େଲ ଦେଖିଥିଲି, ଅଲଗା ଜାଗାରେ ବି କରାହେଉଛି, FSTP ଗୁଡ଼ା ହେଲାଣି, ଯେଉଁ ଫିକଲ୍ ସ୍ଲଜ୍ ମ୍ୟାନେଜମେଣ୍ଟ, ଇଭେନ୍ ସମ୍ବଲପୁରରେ ବି କିଛି ମାତ୍ରାରେ ସେ କାମ ଆଗକୁ ବଢ଼ିଛି, ତ ସେଇଟା ଭଲ କଥା। ବଟ୍ ସେଇଟା ବହୁତ ସ୍ଲୋ ଚାଲିଛି ଆଉ ସେଇଟା ଏତେ ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ଆମକୁ ଆହୁରି ନୂଆ ନୂଆ ମାନେ ହିସାବରେ ଏଇଟା ମ୍ୟାନେଜ୍ କରିବା ଦରକାର। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଏବେ ପ୍ରଦୂଷଣରେ ଭରପୁର। ପ୍ରତ୍ୟେକ ଦିନ କଳକାରଖାନା ଓ ସହରର ଅଳିଆ ଆବର୍ଜନା ପଶି ମହାନଦୀ ପାଣି ବିଷାକ୍ତ ହେବାକୁ ଯାଉଛି ଆଉ ଏ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନ୍ କି ବାତ୍ରେ ନଦୀକୁ କିଭଳି ସ୍ୱଚ୍ଛ ରଖିବେ ସେ ନେଇ ଉଦାହରଣ ଦେଇଛନ୍ତି। ତେବେ ରାଜ୍ୟ ସରକାର ଏ ଉପରେ କେତେ ଗୁରୁତ୍ୱ ଦେବେ ତାହା ଦେଖିବାକୁ ରହିଲା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳେ ସହ ସୁରେନ୍ଦ୍ର ବାରିକ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ ବଞ୍ଚର ସହ ମଳୟ ଭୋଇ, ଆର୍ଗସ୍ ନ୍ୟୁଜ୍।